ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋମେଶ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ ଏକ ନୂଆ ଭିଡ଼ିଓ ନେଇ। ଆଜି ଆମେ ଆଲୋଚନା କରିବା ସୁଭଦ୍ରା ଯୋଜନା ବିଷୟରେ। କେଉଁମାନଙ୍କର କଟିବାକୁ ଯାଉଛି ସୁଭଦ୍ରା ଯୋଜନା? ଦେଖନ୍ତୁ, ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ଏ ନେଇ ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ନେଇ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବେଳେ କହିଛନ୍ତି ଯେ ଯେଉଁମାନେ ଏହି ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନଙ୍କ ବିଷୟରେ ଆଲୋଚନା ଚାଲିଛି। ସେମାନେ କାହିଁକି ବାଦ ପଡ଼ିଲେ ଏବଂ କ'ଣ ପାଇଁ ବାଦ ପଡ଼ିଥିବା ସମ୍ପର୍କରେ ଚାରିଟି ବିଭାଗଠାରୁ ରିପୋର୍ଟ ମଗାଯାଇଛି। ମହିଳାଙ୍କର ଚାରିଚକିଆ ଯାନ ଅଛି କି ନାହିଁ, ସେ ନେଇ ପରିବହନ ହିତାଧିକାରୀଙ୍କ ତାଲିକା ମଗାଯାଇଛି। ଅନ୍ୟପକ୍ଷରେ ଧାନ୍ୟ ବିକ୍ରି ତଥ୍ୟ ଦେବା ପାଇଁ ଯୋଗାଣ ବିଭାଗକୁ ତଥ୍ୟ ମଗାଯାଇଛି। ଏହିସବୁ ବିଷୟ ସାମିଲ କରାଯିବ। ଏହା ଯାଞ୍ଚ ପରେ ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ ଏକାଥରେ ଦୁଇଟି କିସ୍ତି ପ୍ରଦାନ କରାଯିବ ଏବଂ ଯେଉଁମାନେ ଅଯୋଗ୍ୟ ହେବେ, ତାଙ୍କର ପଇସା ତାଙ୍କ ଆକାଉଣ୍ଟରୁ କଟାଯିବ ବା ପଇସା ଫେରସ୍ତ କରିବା ପାଇଁ ଚିଠି ଲେଖିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦୟାକରି ନିଜ ନିଜର ଥିବା ସୁଭଦ୍ରା ଯୋଜନା ବା ତାର ଥିବା ଇଏକୁ ଯାଞ୍ଚ କରିନିଅନ୍ତୁ, ଯାହାଦ୍ୱାରା ଆପଣ ବି ଉପକୃତ ହୋଇପାରିବେ ସୁଭଦ୍ରା ଯୋଜନାର ଲାଭ ନେବା ପାଇଁ। ଧନ୍ୟବାଦ, thanks ଏ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ।